ହ୍ୟାଲୋ ହାଇ ସାଙ୍ଗମାନେ, welcome back to my mini vlog। ମୁଁ ଏବେ ଚାଲିଲି ରାହାମା ଆଉ ବହୁତ ଜିଦି କଲା ପରେ ମୁଁ ଯାଉଛି ରାହାମା, କାହିଁକି ନା ରାହାମାରେ ଏକ ଦୁର୍ଗା ଠାକୁର ଦେଖିବାକୁ ଯାଉଛି। ବହୁତ ସୁନ୍ଦର ମେଢ଼ ହେଇଛି ଆଉ ମୁଁ ଜିଦି କରିବି, ମୋ ସ୍ୱାମୀ ମୋ ଜିଦି ପୂରଣ ନ କରିବେ, ଏମିତି କ'ଣ ହେଇପାରିବ? ଦେଖନ୍ତୁ, ମେନ୍ ଗେଟ୍ରେ ଆମେ ପଶିଲୁ, ଚାଲିଲୁ ରାହାମା ବଜାର। ରାହାମା ବଜାରରେ ପ୍ରଥମେ ଏମ୍ ବଜାରରେ ଯାଇ ବୁଲିକିନା ପଳେଇ ଆସିଲି। ତାପରେ ମୁଁ କହିଲି, ଚାଲ ଯିବା ଦୁର୍ଗା ଠାକୁର ଦେଖିବାକୁ, କାହିଁକିନା ଘରକୁ ଯିବାକୁ ତ ଲେଟ୍ ହେଇଯିବ ନା। ସେଥିପାଇଁ ପ୍ରଥମେ ଯାଉଛୁ ଆମେ କାହାକୁ ଦେଖିଲୁ? ଦେଖନ୍ତୁ, ଆମେ କାହାକୁ ପ୍ରଥମେ ଭେଟିଲୁ। ପ୍ରଥମେ ଆମେ ଏହି ମଣିଷଟାକୁ ଭେଟିଲୁ। କେମିତି? ମେଢ଼ଟି କେତେ ସୁନ୍ଦର ହେଇଛି ଦେଖିଲେ। ତାପରେ ଆମେ ଚାଲିଲୁ ଭିତରକୁ। ଭିତରଟା ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା ଆଉ ମୋ ମନ ତ ସେଇଠି ଯାଇ ରଖିଗଲା, ଆସିବାକୁ ଜମା ଇଚ୍ଛା ନଥିଲା। ଫାଇନାଲି ମୁଁ ଦୁର୍ଗା ମାଙ୍କ ପାଖକୁ ପଳେଇ ଆସିଲି। କେତେ ସୁନ୍ଦର ହେଇଛି ମେଢ଼ ଭିତରଟା ଆଉ ବଢ଼ିଆ ଡେକୋରେସନ୍ ମଧ୍ୟ ହେଇଛି। ଆଉ କେଉଁମାନେ ରାହାମା ଦୁର୍ଗା ଠାକୁର ଦେଖିବାକୁ ଆସିଲେ, ଦୟାକରି ମୋତେ କମେଣ୍ଟ ଦ୍ୱାରା ନିହାତି କହିବେ। ଚାଲନ୍ତୁ ଦୁର୍ଗା ମାଙ୍କ ଦର୍ଶନ କରିବା। ଦୁର୍ଗା ମାଙ୍କୁ ଦେଖିବା ପାଇଁ ବହୁତ ଲୋକ ଭିଡ଼ ହେଇଥିଲେ ଆଉ ସେ ଭିଡ଼ ପାର ହେଇକି ମୁଁ ଆସିଯାଇଥିଲି ମାଙ୍କ ପାଖକୁ। ପାର୍ବଣର ସଜ ସଜ ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜ ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡେ ଆଜି ମାନା। ଆସ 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 ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା। ଦୁର୍ଗା ମାଙ୍କ ମେଢ଼ଟି କେମିତି ହେଇଛି ଆଉ ଦୁର୍ଗା ମାଙ୍କ ପାଖରେ ଡେକୋରେସନ୍ କେମିତି ହେଇଛି, ଦୟାକରି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଶେଷରେ ମୁଁ ଘରକୁ ଯିବା ବାଟରେ ଭାଲୁ ଯିବାର ଦେଖିଲି ଆଉ ଭାଲୁ ସହିତ ନ ଫଟୋ କି ଘରକୁ ଗଲେ ମୋ ମନକୁ ମାନିବ? ଭାଲୁ ସହିତ ଫଟୋ ଉଠେଇକି ତାପରେ ଘରକୁ ଗଲି। ରହିଲି, ଜୟ ଜଗନ୍ନାଥ।